ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଡେରଙ୍ଗା ଗାଁ ଯୁବକମାନଙ୍କୁ ନେଇ ଏକ ନୂତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠିତ ହୋଇଯାଇଛି। ଏମାନେ କଣିଆ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଓ ଶିକ୍ଷା ସ୍ୱାସ୍ଥ୍ୟ ଗରିବ କଲ୍ୟାଣ ଯୋଜନାରେ ସମସ୍ତ ଲୋକଙ୍କୁ ଆହାର ସ୍ୱାସ୍ଥ୍ୟଗତ ସୁବିଧା ଯୋଗାଇ ଦିଆଯିବ ବୋଲି ଆମ ଗାଁ ଆମ ସୁରକ୍ଷା ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଜି ପ୍ରାରମ୍ଭିକ ଭାବେ ଆମ ଗାଁ ଆମ ସୁରକ୍ଷା ସଂଘ ତରଫରୁ ଡେରଙ୍ଗ ଗାଁ ଶ୍ମଶାନ ଭୂମିକୁ ସଫା ସୁତୁରା କରାଯାଇ ସମସ୍ତେ ଏକାଠି ହୋଇ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂକଳ୍ପ ନେଇଛନ୍ତି। ଅନୁଗୁଳରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିଯାନ ସମୟ। ଗ୍ରାମର ଶତାଧିକ ଯୁବଗୋଷ୍ଠୀକୁ ନେଇ ଏକ ସଂଘ ଗଢ଼ି ଉଠିଛି। ସଂଘର ନାଁଟି ହେଲା ଆମ ଗାଁ ଆମ ସୁରକ୍ଷା ସଂଘ। ତେଣୁ ଆମ ଗାଁ ଆମ ସୁରକ୍ଷା ସଂଘ, ଏ ସଂଘର ମୂଳ ମହତ୍ତ୍ୱ ହେଉଛି କିପରି ଭାବରେ ଆମେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚାଇବା, ଗରିବ ଅସହାୟ ଲୋକମାନଙ୍କୁ କିପରି ଭାବରେ ତାଙ୍କର ହକ୍ ଦେବା। ସର୍ବପ୍ରଥମେ ଆମ ସଂଘରେ ଜଡ଼ିତ ହୋଇଥିବା ସବୁ ମେମ୍ବରମାନଙ୍କୁ ମୋର ଅଭିନନ୍ଦନ। ଯେ ସମସ୍ତେ ଆମେ ଆମ ଗାଁ ଆମ ସୁରକ୍ଷା ସଂଘ ଗୋଟିଏ ଡେରଙ୍ଗ ଗ୍ରାମରେ ଆଜି ଗଠନ କଲୁ। ତା ସହିତ ଡେରଙ୍ଗ ଗ୍ରାମରେ ଗୋଟିଏ ଭଲ ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ଆଜି କରିଛୁ। ସେ କାମଟି ହେଲା, ବହୁତ ଦିନ ହେଲା ମଶାଣି ଖଣ୍ଡି ବହୁତ ଅପରିଷ୍କାର ପଡ଼ିଥିଲା, ତାକୁ ଆମେ ସହକର୍ମୀ ସମସ୍ତେ ମିଳିମିଶି ତାକୁ ପରିଷ୍କାର କଲୁ। ଏମିତି ଆମର ଏକ ମୂଳମନ୍ତ୍ର ଅଛି, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ଯେଉଁ ଗରିବ ଲୋକମାନେ ଖଟିକିଆ ଲୋକମାନେ ଅନ୍ନଗଣ୍ଡେ ପାଉନାହାନ୍ତି, ତାକୁ କେମିତି କ'ଣ ଅନ୍ନଗଣ୍ଡ କେଉଁଠୁ ଯୋଗାଣ କରିବୁ ସେ ବ୍ୟବସ୍ଥା କରିବୁ, ଏହା ଆମର ମୂଳମନ୍ତ୍ର। ମିଡ଼ିଆ ବନ୍ଧୁମାନଙ୍କର ନମସ୍କାର। ଆଜି ହେଉଛି ଏକ ମହତ ଦିନ, ଯେ କି ଆଜି ଅନୁଗୁଳ ଜିଲ୍ଲାର କଣିଆ ବ୍ଲକର ଡେରଙ୍ଗ ଗ୍ରାମ ପଞ୍ଚାୟତରେ କିଛି ସ୍ୱେଚ୍ଛାସେବୀ ସଂଗଠନ କିଛି ଯୁବକମାନଙ୍କୁ ନେଇକି ତାଙ୍କ ମନରେ ଗୋଟେ ଆନ୍ଦୋଳିତ ସୃଷ୍ଟି ହେଲା ଯେ ଆମେ କିଛି ସମାଜ ପାଇଁ କାମ କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା କି କିଛି ଯୁବକ ନେଇକି ଏକ ଆମର ସଂଘ ତିଆରି କରିବା ପାଇଁ ଯୋଜନା କଲେ, ଯାହାଦ୍ୱାରା କି ଆଜି ତା'ର ସଂଘର ନାଁ ଆମ ବିକାଶ ଡେରଙ୍ଗ ଆମ ସୁରକ୍ଷା ସଂଘ ତା'ର ନାମକରଣ କର୍ମକର୍ତ୍ତାଙ୍କ ଦ୍ୱାରା ଦିଆଯାଇଛି, ଯାହାଦ୍ୱାରା କି ଆମେ ଆଗକୁ କୌଣସି ଭଲ ନିଶ୍ଚିତ ଭଲ କାମରେ ବିନିଯୋଗ କରିବାକୁ ଚେଷ୍ଟା କରିବୁ। ଏମିତି ସାଧାରଣ ଲୋକ ଗରିବ ଡେରଙ୍ଗ ଗ୍ରାମ ପଞ୍ଚାୟତ ଚତୁର୍ପାଖରେ NTBC ହେଲା, JITPL ହେଲା, ବିଭିନ୍ନ ପ୍ରକାର ସଂସ୍ଥା ଶିଳ୍ପ ସଂସ୍ଥା ଗଢ଼ି ଉଠୁଛି, ଯାହାଦ୍ୱାରା କି ତା'ର ରୂପରେଖ ବିଭିନ୍ନ ପ୍ରକାର ଅଲଗା ଟାଇପ୍ର ହୋଇଛି। ଗରିବ ଲୋକ ସାଧାରଣ ଲୋକ ଖଟିକିଆ ମଜୁରିଆ ଲୋକ କିଛି ଉପକୃତ ହୋଇପାରୁନାହାନ୍ତି। ସଂଘର ନିର୍ଦ୍ଧାରିତ ନିୟମ ଅନୁସାରେ ଆମେ କୌଣସି କାର୍ଯ୍ୟକର୍ତ୍ତାକୁ ସାହାଯ୍ୟ କରିବାକୁ ହେଲେ ଗରିବ ଲୋକ ଯଥା ଆଜି ପିଲାମାନଙ୍କର ଆଲୋଚନା କ୍ରମେ ପ୍ରଥମେ ଶ୍ମଶାନରୁ ସରକାରଙ୍କର ଗରିବ କଲ୍ୟାଣ ଯୋଜନାରେ ଯେଉଁ ହରିଶ୍ଚନ୍ଦ୍ର ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଯୋଜନା କରୁଛନ୍ତି, ତା'ର କେବଳ ସୁଫଳ ରୂପାୟନ ଲୋକ ପାଖରେ ପହଞ୍ଚିବ। ଯଥା ଆମ ଦ୍ୱାରା ଯେତିକି ସମ୍ଭବ, ସଂଘ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ, ଆମେ ଯଥାକ୍ରମେ ସମସ୍ତଙ୍କୁ ସାହାଯ୍ୟ କରିବା ଚେଷ୍ଟା ପ୍ରସ୍ତୁତିବଦ୍ଧ। କିନ୍ତୁ ଦୁଃଖର ବିଷୟ, କିଛି ଲୋକ ଏହାକୁ ବିଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ସଂଘର ନିୟମ ହେଲା ଆମେ ଗରିବ ଲୋକଙ୍କର ସାହାଯ୍ୟ କରିବୁ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଯାହାକୁ ଯାଇ ସବୁ ପ୍ରକାର ଚେଷ୍ଟା କରିବୁ, ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।